ତ ଏବେ ଦେଖୁନ୍ ମୁଇଁ ପୁରା ରେଡ଼ି ସାରିଛେ, ଆଉ ଏବେ ଆମେ ଯାଉଛୁ ଧନୁଯାତ୍ରା ଦେଖି। ମିନ୍ସ ଫାର୍ଷ୍ଟ ଆମେ ଯିମୁ ମିନା ବଜାର। ତ ଦେଖୁନ୍ ଚାଲୁନ୍, ଏକ୍ସାଇଟେଡ଼ ଲାଗୁଛେ ଟିକେ ଟିକେ। ତ ଦେଖୁନ୍ ଏଇଟା ହେଉଛି ମିନା ବଜାର ଗେଟ୍, ଆଉ ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛନ୍। ଏବେ ଆମେ ପହଞ୍ଚିଗଲୁ ମିନା ବଜାରରେ, ଆଉ ଇନ ବି ଦେଖୁନ୍ ବହୁତ ବହୁତ ପୁରା ଭିଡ଼। ଏ ଜାଗାରେ ଯିବାଟା ବି ବହୁତ ମୁସ୍କିଲ ହେଉଛି ଏବେ। ଯାଉଛୁ ଟୋରା ଟୋରା ଆଣିକି, ଆଉ ବହୁତ ଦିନ ପରେ ଏଇଟା ଆମେ ବସିଲୁ ଫିରସେ। ତ ମୋତେ ବହୁତ ଡର ଲାଗ୍ସି, ବଟ୍ ଯାଉ ଫିର ବି। ପଢ଼ିବା
ଦେଖୁଛ ଏଇଟା ଆୟନ ଆଇସ୍କ୍ରିମ୍ ଖାଇବାର ଲାଗିଛି ଏବେ ପୁରା ମନ ତନ ଦେଇକିନା ସେ ଖାଉଛ ଦେଖୁନ୍। ଏଇଟା ଦେଖୁନ୍ ଆମର ଯାତ୍ରା ଦେଖା ପାର୍ଟି ଦୁଇ ଜଣ। ତ ଆଜି ଆମେ ଯାଇଥିଲୁ ଧନୁଯାତ୍ରା ମିନ୍ସ ମିନାବଜାରକେ। ଆଉ ମିନାବଜାରରେ ଆଜି ବହୁତ ସାରା ଭିଡ଼ ଥିଲେ, ମିନ୍ସ ବହୁତ ବହୁତ ମାନେ କି ଗୋଟେ ଷ୍ଟଲରେ ବି ୱେଟ ମିନ୍ସ କିଛି ଟାଇମ୍ ଲାଗି ବି ୱେଟ୍ କରି ନାହିଁ ହେଉଥାଏ, ମିନ୍ସ ଭାବୁନ୍ କେତେ ସାରା ଭିଡ଼ ଥିଲେ। ବାକି ବହୁତ ଭଲ ଲାଗ୍ଲା, 2 ଇୟର୍ସ ପରେ ଷ୍ଟାର୍ଟ ହେଇଛେ ଫିର୍ସେ, ତ ବହୁତ ଏନ୍ଜୟ କଲୁ ଆମେ। ତ ଏବେ ବହୁତ ରାତି ବି ହେଇଗଲାନ, ଏବେ ପୁରା ଆମେ ବୁଲି ବୁଲି ଆଇଲୁ, ଟାୟାର୍ଡ଼ ହେଇଯାଇଛୁ ସମସ୍ତେ। ଆଉ ଏବେ ଟାଇମ୍ ହେଇଗଲାନ 10:30, ଆଉ ଏବେ ମୁଇଁ 2 ରାତିରେ ଏଣ୍ଡ କରୁଛି। ଆଉ ଏଇଟା ହିଁ ଥିଲା ଆମର ମିନାବଜାର ବାଲା ଭିଡ଼ିଓ। ଆଉ ମୁଇଁ ନେକ୍ସଟ ଦେଖାମି ଆପଣଙ୍କୁ କଂସ ରାଜାଙ୍କ ଦରବାର ର ଭିଡ଼ିଓ। ତ ଭିଡ଼ିଓ ରାତିରେ ଏଣ୍ଡ କରୁଛେ, ତ ପ୍ଲିଜ୍ ଲାଇକ୍ କରିବେ, ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ।